ବର୍ଷା ମା ମୁଁ ତତେ ଲୁଚେଇ ଆଜି ପର୍ଯ୍ୟନ୍ତ କିଛି କରିନି। ମତେ ଲୁଚାନି ତୁ କାହାକୁ ଭଲ ପାଉଛୁ? ରିଲାକ୍ସ, ଜମା ଡରନି। ତୋ ଖୁସି ମୋ ଖୁସି। କହ। ରାଜୁ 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 ଡ୍ୟାଡି ପିଲା ଦିନେ ଯିଏ ଆମ ଘର ସାମ୍ନାରେ ରହୁଥିଲା ଓ ସେଇ ରାଜୁ, ସିଏ ଏବେ କୋଉଠି ରହୁଛି? ଏଇଠି ଡ୍ୟାଡି ମାର୍କେଟ ବିଲ୍ଡିଂର ସେଟିୱାର୍ଡ ବିକ୍ରମ ଦାସଙ୍କ ପୁଅ ରାହୁଲ। ସେଇ ରାଜୁ। ଠିକ ଅଛି, ତୁ ଡରୁଛୁ କାହିଁକି? ଏତେ ଭଲ ପ୍ରସ୍ତାବ, ମୁଁ ତାରି ସାଙ୍ଗରେ ତୋ ବାହାଘର ନିଶ୍ଚୟ କରିବି। ଡ୍ୟାଡି ସବୁ ତ ଠିକଠାକ ହେଇଗଲା। ସମୁଦ୍ର ମନେ ରଖନ୍ତୁ, ଏଇ 15 ଦିନ ଭିତରେ ଗୋଟିଏ ଦିନ ଫାଇନାଲ କରନ୍ତୁ। ପୁଅଟା ଭାରି ବ୍ୟସ୍ତ ହଉଛି, ଇଏ ସବୁ ବାରମ୍ବାର ଫୋନ ଆସୁଛି। ସମୁଦ୍ରୀ ଏଥର ଆମେ ଆସୁଛୁ। ଆଜ୍ଞା ନମସ୍କାର। ଆସୁଛୁ। କଣ ହେଲା? ସବୁ ତ ଠିକ ଠିକ ହେଇଗଲା, ଆଉ ଚିନ୍ତା କଣ ପାଇଁ କରୁଛ? ଆରେ ସରିତା, ସିଏ ସିନା କରିଦେଇ ଗଲେ 15 ଦିନ ଭିତରେ ବାହାଘର କରିଦେବେ। ଆମେ ପରା ହଉଛୁ ଝିଅ ବାଲା, କେତେ କଥା ଭାବିବାକୁ ପଡିବ, ଚିନ୍ତା କରିବାକୁ ପଡିବ। ସେଇ ସବୁ କଥା ଚିନ୍ତା କରି ଟିକେ ବ୍ୟସ୍ତ ଲାଗୁଛି। ଜମା ବି ବ୍ୟସ୍ତ ହୁଅନି, ଦେଖିବ ସବୁ ଠିକ ଠାକ ହେଇଯିବ। ତାପରେ ମୁଁ ଅଛି ନା। ହାय ଡ୍ୟାଡି। ହାय ବେଟା। ଡ୍ୟାଡି ସବୁବେଳେ ଖାଲି କାମ କାମ, ଟିକେ ରେଷ୍ଟ ନେଲେ ହନ୍ତାନି? କେତେ ଦରକାର? ଡ୍ୟାଡି ୟୁ ଆର୍ ଭେରି ସ୍ମାର୍ଟ, ଜଷ୍ଟ 10,000। ଠିକ ଅଛି, ମୁଁ ଟିକେ ବ୍ୟସ୍ତ ଅଛି, ପରେ ଦେଖିବା। ଡ୍ୟାଡି ମୁଁ ଟିକେ ଜଲ୍ଦିରେ ଅଛି, ଏଇଟା ମତେ ଦେଇଦିଅ, ମୁଁ ଦେଖିଦେଉଛି, ତମେ ଟିକେ ଚେକରେ ସାଇନ୍ କରିଦିଅ ପ୍ଲିଜ। ଡ୍ୟାଡି ଏଇଲାନି କୋଉ ଷ୍ଟୋରିର? ଏସବୁ ରାଧା ବିନା କୃଷ୍ଣ ଅଧାର। ରୋଜା ଲେଖିଛି ନା? ହଁ ମା, ଏକ୍ସପିରିଏନ୍ସ ନଥାଏ ବି ଖୁବ୍ ଭଲ ଲେଖିଛି। ଗୋଟେ ମୋବାଇଲକୁ ନେଇକି ତ କାମ। ହଁ, ସେଇଟା ପିଲାବେଳେ ବର୍ଷା ରାଜୁକୁ ଦେଇଥିଲା। ଡ୍ୟାଡି ଡ୍ୟାଡି ଆରେ ଅନ୍ୟ ଘର ଗୋଟେ କୋଉଠି ଅଛି? ରେକର୍ଡ ରୁମରେ। ଜଷ୍ଟ ମିନିଟ୍ ଡ୍ୟାଡି। ଏଇ ତ ଚେକ୍। ହ୍ୟାଲୋ। ହ୍ୟାଲୋ ରାହୁଲ, ମୁଁ ପୂଜା କହୁଛି। ହଁ ପୂଜା, କୁହ। ଆମ ମ୍ୟାଗାଜିନର ରାଧାବିନା କୃଷ୍ଣଟା ହଁ ସେଇଟା ରୋଜା ଲେଖିଛି। ହଁ, ସେ କଥା ତ ମୁଁ ଜାଣିଛି। ଓହୋ, ସେଇଥିରେ କିନ୍ତୁ ତମ ମୋବାଇଲ ବିଷୟରେ ଲେଖା ହେଇଛି। ଯୋଉଟା ପିଲାବେଳେ ବର୍ଷା ତମକୁ ଦେଇଥିଲା, ସେଥିରେ କିନ୍ତୁ ତମ ନାଁ ରାଜୁ ଅଛି। ହଁ, ମୋ ପିଲାଦିନ ନାଁ ତ ରାଜୁ ଥିଲା। ଆଚ୍ଛା, ବର୍ଷା ତମ ପିଲାବେଳେ ସାଙ୍ଗରେ? ହଁ ହଁ ପୂଜା। ଓ ମାଇ ଗଡ୍, ଆଇ ଏମ୍ ସିଓର ରାହୁଲ, ରୋଜା ହିଁ ବର୍ଷା। Are you sure, Pooja? Yes, Are you sure? yes, Are you sure, Pooja? yes, Papa, yes. Oh, thank you, Pooja. Thank you very much. ଗପଟା ହଉଛି ଆମ ପିଲାଦିନର କଥା। ଏଥିରେ ରାଜୁ ହଉଛି ମୁଁ ଆଉ ବର୍ଷା ହଉଛି ରୋଜା। ରାନୀ ମତେ କେତେ ଥର କହିବାକୁ ଚେଷ୍ଟା କରିଛି। କିନ୍ତୁ ତା ନମ୍ବର? अबे माम तो से तो सकता है तो चलो चलो
ମୁଁ ତମକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଥିଲି। ସରପ୍ରାଇଜ? ହଁ। ଆଚ୍ଛା ତମେ ଏବେ କୋଉଠି ଅଛ? ଗୋଟେ ଫ୍ରେଣ୍ଡର ପାଖକୁ ଆସିଛି ବରହମପୁର। ବରହମପୁର? କେବେ ଫେରିବ? 2 ଦିନ ପରେ। 2 ଦିନ? ବାପରେ ଟିକେ ଜଲ୍ଦି ଆସିପାରିବନି? କାହିଁକି? ସେ ସରପ୍ରାଇଜଟା ଏବେ କହିଦଉନା। ନା ନା ତମେ ଆଗେ ଆସ ତାପରେ କହିବି। ରାହୁଲ ମୁଁ 2 ଦିନ ଯାଏ ୱେଟ୍ କରିପାରିବିନି, ପ୍ଲିଜ ଏବେ କହିଦିଅ। ତମକୁ ଅପେକ୍ଷା କରିବାକୁ ପଡ଼ିବ। ଲେଟ୍ସ ୱେଟ୍।